ତେନ୍ତୁଳିଖୁଟି ବ୍ଲକ କମଳାଫଟା ପଞ୍ଚାୟତ ବାରିଗୁଡ଼ା ଗାଁର ଭଗବାନ ଗୌଡ଼ ଦିନେ ସ୍ତ୍ରୀ ଛୁଆଙ୍କ ଗହଣରେ ହସ ଖୁସିରେ ସମୟ କଟୁଥିଲା। କିନ୍ତୁ ନିୟତିର ନିର୍ଦ୍ଦେଶ ଥିଲା କିଛି ଅଲଗା। ଭଗବାନଙ୍କ ଜୀବନରେ ହଠାତ୍ ଘୁଟି ଆସିଥିଲା ଅନ୍ଧକାର। ଗତ 9 ବର୍ଷ ତଳେ ପତ୍ନୀ ଆରପାରିକୁ ଚାଲିଯାଇଥିଲେ। ଝିଅକୁ ବିବାହ ଦେବା ପରେ ଭଗବାନ ଏକମାତ୍ର ପୁଅ ସହ ରହୁଥିଲେ। ତେବେ ଗତ 4 ବର୍ଷ ତଳେ ଦୁର୍ଘଟଣାରେ ପୁଅର ଆକସ୍ମିକ ବିୟୋଗ ଘଟିଥିଲା, ଫଳରେ ଭଗବାନ ବେସାହାରା ହୋଇଯାଇଥିଲେ। ନିଜର ଝାଟି ମାଟି କୁଡ଼ିଆ ଭାଙ୍ଗିଯିବା ପରେ ଛାମୁଣ୍ଡିଆ ତଳେ ଜୀବନ ବିତାଉଥିଲେ। ଏବେ ଶ୍ମଶାନରେ ଶବ ଜୁଇ ଜଳୁଥିଲେ ମଧ୍ୟ ସେଠାରେ ବିଶ୍ରାମ ଗୃହରେ ଏକାକୀ ରାତି ବିତାଉଛନ୍ତି। ବୁଢ଼ାକେ କାଦି ନେଇ କିଛି ନେଇ ଇଗର ଆଇଗର କୁକୁରକେ ଦେଲା ପରେ ଦେଲେ ସେରି ଖାଇଛିଛେ। ପାଣି ଆଣବାର ଲୋକ ନେଇ ଖାଇ ଲୋକ ନେଇ ଖାଇ ଲାଗିନା ତାହେଲେ ତାନ ଖାଇଛେ। ଶୋଇବା ଜାଗା ନେଇ ଲାଡ଼ି କୁଡ଼ିଆ ବନାଇ କରି ଆଛେ। ତାକୁ ଘର ଗୋଟେ ଚଉଲ କାର୍ଡ ଗୋଟେ ମିଲ ତା ଖାଲି ତାକୁ ବୋଲୁଛେ ନୁକର ଖାଇ ତାକୁ ବୋଲୁଛେ। ପାଣି ମାରିଲେ କେତେ ଅବସ୍ଥା ହେଇଛି। ସରକାର ତ ଦେଖବା ଲୋକେ ଦେଖିଛେ, ନାଇଁ ଦେଖବା ଲୋକେ ପଡ଼ରା ବୋଲଛିଛେ। ଏମିତି ଖାଇଟା ନେଇ ଦେବାର ଚଉଲ କାର୍ଡ ନେଇ ଆରି ଭଗବାନଙ୍କ ଦୁର୍ଦ୍ଦଶା ନେଇ ଅନେକ ଥର ଗ୍ରାମବାସୀମାନେ ବିଡିଓଙ୍କୁ ଗୁହାରି ଜଣାଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିପାରୁନାହିଁ। ରାସନ କାର୍ଡ଼ଟିଏ ମିଳିପାରିନଥିବାରୁ ଚାଉଳ ବି ମିଳୁନି। ଆଉ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଧାଇଁ ଧାଇଁ ନୟାନ୍ତ ହେବା ପରେ ଏବେ ଭୋକ ଉପାସରେ ରହିବା ତାଙ୍କର ଦୈନନ୍ଦିନ କାହାଣୀ। ସାଧାରଣର ପ୍ରଶ୍ନ, କାହା ଭରସାରେ ଭଗବାନ? ଭଗବାନଙ୍କ ଭରସାରେ ଭଗବାନ ନା ପ୍ରଶାସନ ଭରସା? କେବେ ଦୂର ହେବ ତାଙ୍କ ଦୁର୍ଦ୍ଦଶା, ତାକୁ ହିଁ ଅପେକ୍ଷା। ସତରେ ଆଜ୍ଞା ଦେଖୁଛନ୍ତି କେମିତି ଗୋଟେ ପାଳ ଚୋପଡ଼ ତଳେ ରହୁଛି ବୁଢ଼ା ଜଣକ। ଆଜିକାଲି ଦିନ ଯେମିତି ଚେଞ୍ଜ ହେଲାଣି, ସମସ୍ତଙ୍କୁ ଘର ଦିଆହେଉଛି, ରାସନ ଦିଆହେଉଛି, ଇଏ ପେନ୍ସନ୍ ଭତ୍ତା ବି ଦିଆହେଉଛି। ଏମିତିରେ ବି ତାର ବୟସ 60+ ହେଇଗଲାଣି। ଶେଷ ମୁହୂର୍ତ୍ତରେ ତାକୁ କିଛି ସରକାର ତରଫରୁ କିଛି ସାହାଯ୍ୟ କ'ଣ ମିଳିଥିଲେ ଭଲ ହୁଅନ୍ତା। ଗାଁ ଲୋକର ହିସାବରେ ବି ତାକୁ ଦେଉଛୁ ଖାଇବା ପାଇଁ, ୟା କରୁ ଦିନେ ତାଙ୍କର ଘର ଦିନେ ମାଗି ଯାଉଛି ଖାଉଛି। ହେଲେ ଆମେ ବି ତ ଗରିବ ଲୋକ ଆଜ୍ଞା, ଆମେ ହେଲେ କେତେ ସବୁଦିନ ଦେଇପାରିବୁ? ତାର ଘର ଦେଖ କେନ୍ଦ୍ର ଜେରି କାନ ଅଛି, ଜେରି କୁଡ଼ିଆ କାନ ଅଛି ବୋଲେ ଛେଲି କୁଡ଼ିଆ ପୁରା କୁଡ଼ିଆ, ତାର କୁଡ଼ିଆ ଏବେ ଘର କୁଡ଼ିଆ ମିଶା ଯାହାର ଅଛେ ବୋଲେ ସେ ପାଇବ ଯେ, ଯାହାର ନେଇ ଗଲେ ଯାହାର ଲୋକ ବାଗ ନେଇକି ତାର ଏମିତି ପୁରା ଲୋକମାନଙ୍କୁ କିଏ ନେଇ ଦେଖବାଇଛି। ଆବାସକୁ ଉପହାର, ଏହି ଦୃଶ୍ୟ ହିଁ ବୟାନ କରୁଛି ଆବାସର ବିଫଳତାର କାହାଣୀ। ପ୍ରଶାସନିକ ଉଦାସୀନତା ହେଉ ଅବା ରାଜ୍ୟ ସରକାରଙ୍କର ଅଣଦେଖା ଯୋଗୁଁ ଆଜି ପରିଣତ ବୟସରେ ମଧ୍ୟ ବୃଦ୍ଧ ଜଣକ ଅଭିଶପ୍ତ ଜୀବନ କାଟୁଛନ୍ତି ମଶାଣିରେ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସୁମିତ କୁମାର ଘଣ୍ଟ, ଅର୍ଗସ ନ୍ୟୁଜ।